कौन कहले नाम दे कौन एगो रेडी ठंडा काटवान की टाइगर है तो हां ठंडा नहीं बिस्कुट दे नमस्कार सांग मैंने आपण केमी कौन अच्छा आ गए नुआ ब्लॉग को मोर स्वागतम आसतु जा गड़माणी मंदिर बेगुनिया खोर्धा ठारू से ठाकुराणी पीठर अलौकिक सौंदर्य और अपूर्व किछि देखिया रामचंडी मंदिर सेठार किछि दृश्य देखिया आसतु फटेश्वर मंदिर है यहाँ तो गाड़ी आगे ना stop कर दे पहाड़ी में रास्ता है स्टॉप कर दी पोस्ट करके दे
ଆଜ୍ଞା ନାଇଁ ମୁଁ ତା ପଇସା ଦେବି ସେ ଘୋଡ଼ା ବାଣେନ୍ତ୍ରୀରେ ଏମିତି ହେଲା ଦୃଶ୍ୟ ଯେମିତିକି ଅଭୁଲା ଦୃଶ୍ୟର ସମ୍ଭାବନା। ଯୁଆଡ଼େ ଦେଖିବେ ଖାଲି ଗଛରେ ଠାକୁରାଣୀଙ୍କର ପୂର୍ବ ଇଏ ସେ ଲାଗିଛି। ତୁ ଠୁନା ଘରୁ କଣ କହିଲ ନାମ ଦହି କଣ ଆଣିବାକୁ ରେଡି ଥଣ୍ଡା କାଠୁ ଆଣିବି ଥଣ୍ଡା ଆଣି ବିସ୍କୁଟ ଦିଟା ଘଞ୍ଚ ଜଙ୍ଗଲ ଯେ ଆମେ ସେ ଭିତରେ ଫସିଗଲୁ ଯେ କେଉଁ ପଟେ ରାସ୍ତା କ'ଣ କିଛି ପାଇପାରିଲୁନି, କିଛି ଜାଣିପାରିଲୁନି। ବର୍ତ୍ତମାନ ଦେଖନ୍ତୁ ଏତେ ଘଞ୍ଚ ଜଙ୍ଗଲ ପରଣ ଅଛି ରାମଚଣ୍ଡୀଙ୍କ ପୀଠରେ ଯେଉଁ ପଛପଟେ ମନ୍ଦିରଟା ରହିଛି। ଏତେ ବର୍ତ୍ତମାନ ଯେଉଁ ଭଳିଆ ଇଏ ପାଣି ଖୋଲିକି ଦେଲି ମୋ ହାତ ସେତିକି ସେ ରାଗରେ ଜାନି ପକେଇଲା ମା ତ ହାତ ପାଉନି ମୁଁ କିନ୍ତୁ ପୂଜା କରିବି ସେତିକିରି ସେ ରହିଲେ କଇଁଆ ଗଛ ଯେତିକି ମିଠା ମା ସେତିକି ମିଠା ବହୁତ ଏଇଠି ଲେଖାଛି ବାଘ ବାଘ ମା ଦେଖି ସପ ନେଲା ବାଘ ଡାକିଲେ ସିନ୍ଦୁର ଟିକେ ନେବେ ନିଶାନ ଟିକେ ନେବେ ଯୁଆଡ଼େ ଯିବେ ମାନସିକ ଆସିଛି ଦୁର୍ଗା ପୂଜାକୁ ଆସିଛନ୍ତି ଦଶହରାକୁ ସପ୍ତମୀକି ଆସିଛନ୍ତି। ସପ୍ତମୀ ବଡ଼ ପର୍ବ ହେଉଛି ଏଇଟା ହେଉଛି ଆଶ୍ୱିନ ମାସରେ ଏବେ ତ ହବ ପାଇଲା ଆଉ ଯେଉଁ ଦଶହରା ସପ୍ତମୀ ଠାକୁର ଯେଉଁ ବଢ଼ିଛନ୍ତି ଏତେ କ'ଣ ମାନେ ଏଇଠି ମା ମା ଯେତିକି ଉଞ୍ଚା ବଢ଼ିଥିଲେ କଇଁଆ ଗଛ ସେତିକି ଉଞ୍ଚା ବଢ଼ିଥିଲେ ମା ପାଖରେ ଗଛ ଅଛି ମା ବଢ଼ିଥିଲା ତାକୁ ପୂଜକ ହାତ ପାଇଲା ସେତିକି ରହି ତଥାପି ହାତ ବହୁତ ସେ କ'ଣ କରିବେ ମାଆକୁ ଗାଧେଇ ଦେବେ ମାଜଣା କରିବେ ଫୁଲମାଳ ଦେବେ ଠାକୁରଙ୍କର ଆଶୀର୍ବାଦ ଧନ୍ୟବାଦ। ଆପଣ ଏ ବି ପୂଜକ ଯେଉଁ ପୂଜକ କରୁଛନ୍ତି ତାଙ୍କର ଖଣ୍ଡେଶ୍ୱର ବ୍ରହ୍ମପୁର ଲାଇନ୍ ତାଙ୍କ ଆମ ଗାଁରେ ରହିକି ପୂଜକ ରହୁଛି ସେ 10-15 ବର୍ଷ ହେଲା କାମ କରୁଛନ୍ତି ବହୁତ ଲୋକ